କରୁଛି ଯେ ନାୟିକା ସମସ୍ତ ମନକୁ ଛୁଇଁବ। ଯେତେବେଳେ ମୁଁ ସବଜେକ୍ଟଟା ଶୁଣିଥିଲି ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ନାୟିକା ହିସାବରେ ମୁଁ ମୋର ଅଧାଠୁ ବେଶୀ ଜୀବନ କଟେଇ ସାରିଲିଣି। ଆଉ ଯେତେବେଳେ ସେଇଭଳିଆ ଗୋଟେ ଟାଇଟଲ୍ ପାଇକି ମୁଁ ଗୋଟେ ସବଜେକ୍ଟରେ ଫିଲ୍ମ କରିବା ପାଇଁ ଯାଉଛି ମୋତେ ଆହୁରି ଭଲ ଲାଗୁଛି, କାହିଁକିନା ସବଜେକ୍ଟଟା ମନକୁ ନିଶ୍ଚୟ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ହେଉଛି ସୁଧାଂଶୁଙ୍କର ଡିରେକ୍ସନ୍ ଉପରେ ମୋର ସବୁବେଳେ ମୋର ବହୁତ ପସନ୍ଦ। ଆଉ ତାଙ୍କ ସାଙ୍ଗେ କାମ କରିବାରେ ଗୋଟେ ମଜା ଅଛି। ଆଉ ଶଙ୍କର ତ୍ରିପାଠୀଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଲେଖାରେ କେତେ ସେ କେତେ ସୁନ୍ଦର ଷ୍ଟୋରି ଲେଖନ୍ତି, ତାଙ୍କ ଡାଇଲଗ୍ସ, ତାଙ୍କ ସ୍କ୍ରିନ୍ ପ୍ଲେ। ଆଉ ଯେଉଁ ପ୍ରଡ୍ୟୁସର ତାଙ୍କୁ ବହୁତ ସାଧୁବାଦ ଯେ ସେ ପୁଣି ଏଇଭଳି ଗୋଟେ ସବଜେକ୍ଟକୁ ସେ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ଆଉ ମୁଁ ପୁଣି ସେ ଓଡ଼ିଶା ଦର୍ଶକମାନଙ୍କୁ କହିବି ଯେ ବହୁତ ବାଧା ବିଘ୍ନରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଆଗକୁ ଉଠୁଛି। ଅତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ହେଉଛି। ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରଡ୍ୟୁସର, ଟେକ୍ନିସିଆନ୍ ମାନେ ଚେଷ୍ଟା କରୁଛନ୍ତି କେମିତି ସେ ପୁରୁଣା ଦିନକୁ ପୁଣି ଫେରେଇ ଆଣିବେ। ଆଉ ତ ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ଚାଲିଛି। ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଚଳଚ୍ଚିତ୍ରଟା ଭଲ ଲାଗିବ। ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଏ କାହାଣୀ ଯୁବପିଢ଼ିକୁ ବହୁତ ଭଲ ଲାଗିବ, କାରଣ ସେମାନେ ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର କାହାଣୀ ଖୋଜୁଛନ୍ତି। ଅଲଗା ଅଲଗା କାହାଣୀ, ଅଲଗା ଅଲଗା ଜନରର ସିନେମା। ତେଣୁକରି ଇଏ ଯେଉଁ ସିନେମା ହେଉଛି, ଆଉ ଆଜିକାର ଦର୍ଶକ ଯାହା ଚାହୁଁଛନ୍ତି, ମୋତେ ଲାଗୁଛି ଇଏ ସେଇ ଟାଇପ୍ର ଫିଲ୍ମ। ଏହା ନିଶ୍ଚିନ୍ତ ଓଡ଼ିଶାର ଦର୍ଶକମାନେ ପସନ୍ଦ କରିବେ। ବର୍ତ୍ତମାନ ଆମେ ଖାଲି ଟାଇଟଲ୍ ରିଭିଲ୍ କଲୁ ଆଜି, ଏବଂ ଅଶ୍ୱତା ପ୍ରାୟ କରୁଛନ୍ତି ଲିଡ୍ ରୋଲ୍ ବୋଲି ରିଭିଲ୍ କଲୁ। ଆହୁରି 10-15 ଦିନ ଭିତରେ ଆମର ମହୁରତୀ ସୁଟିଂ ଷ୍ଟାର୍ଟ ହେବ। ସେଇଦିନ ଟୋଟାଲି ଷ୍ଟାର କାଷ୍ଟ ସେ ଫିଲ୍ ହେବ। ମାନେ କର୍ମ କୁହନ୍ତୁ, ଦମନ କୁହନ୍ତୁ, ଯେଉଁଭଳି ସକ୍ସେସ୍ ଦେଖେଇଛି ଅଲିଉଡ଼ ସିନେମା, ଆପଣଙ୍କ ଉପରେ ଆହୁରି ଗୋଟେ ଭାର ଲଦି ହେଇଗଲା ଯେ ନାୟିକାକୁ କେମିତି ଆପଣ ସେଇଭଳି ଗୋଟେ ସକ୍ସେସ୍ ମାର୍କ ଦେଇପାରିବେ। ସିନେମା ଭଲ କରିବା ହେଉଛି ଆମର କାମ, ଆମର କର୍ତ୍ତବ୍ୟ ହେଉଛି ଆମେ ଭଲ ସିନେମାଟିଏ ତିଆରି କରିବୁ। ତାପରେ ସେକେଣ୍ଡ କାମ ହେଉଛି ଦର୍ଶକ କେତେ ଦୂର ପସନ୍ଦ କରିବେ। ତେଣୁକରି ବର୍ତ୍ତମାନ କେତେ ଦୂର ସିନେମା ହଲ୍ରେ ଚାଲିବ, କ'ଣ ହେବ, ସେସବୁ ଭାବିଲେ ଭୁଲ ହେଇଯିବ। ତେଣୁକରି ଆମେ ବର୍ତ୍ତମାନ ଆମର ଟିମ୍ ପୁରା ଚେଷ୍ଟା କରିବେ ଗୋଟେ ଭଲ ସିନେମା ତିଆରି କରିବା ପାଇଁ। ତାହେଲେ ମହେଶଙ୍କ ଅପୋଜିଟ୍ରେ ହିରୋ କିଏ ଜାଣିବା ପାଇଁ ଆପଣଙ୍କୁ ନେକ୍ସଟ କେତେ ଦିନ ଯାଏଁ ୱେଟ୍ କରିବେ? 15 ଦିନ ଭିତରେ ଆମେ ଡିକ୍ଲେୟାର କରିବୁ, ମହୁରତ କରିବୁ, ସୁଟିଂ ଷ୍ଟାର୍ଟ ହେବ, ମୁଁ ଡିକ୍ଲେୟାର ହେବ। ଆଚ୍ଛା, ତା ପାଇଁ କିଛି ଅଡିସନ୍ ହେବ ନା ଆପଣ ଅଲରେଡ଼ି ହିରୋ ବାଛି ସାରିଛନ୍ତି? ନା, ଅଲରେଡ଼ି ଆମେ ବାଛି ସାରିଛୁ। ବର୍ତ୍ତମାନ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯାଉଛୁ। ପ୍ରଥମ ଆମର ଆରମ୍ଭ ହେଲା, ଆନାଉନ୍ସ ହେଲା। ଆଉ ପ୍ରଥମେ ଅଶ୍ୱତା ରାୟ କରୁଛନ୍ତି ବୋଲି ଆମେ ଡିକ୍ଲେୟାର କଲୁ। ତାପରେ ନେକ୍ସଟ ଷ୍ଟେଜ୍ରେ 15 ଦିନ ପରେ ପୁଣି ଟୋଟାଲ୍ ଷ୍ଟାର। ହିରୋଇନ୍ ଗୋଟେ ନାୟିକାକୁ ନେଇକି ତାର କେମିତି ଷ୍ଟ୍ରଗଲ୍ ରହିଛି ଷ୍ଟୋରିଟା, ସେ ଏଇଟା ହାଇଲାଇଟ୍, ମାନେ ହାଇ ଲେଭେଲ୍ ଯାହା ମୁଁ ଶୁଣିଛି ସୁଧାଂଶୁଙ୍କଠୁ। ବଟ୍ ତା ଭିତରେ କ'ଣ କ'ଣ ସବୁ ରହିଛି ମୁଁ କାଲି ବସିବି, ସିଏ, ମୁଁ ଆଉ ଆମର ଶଙ୍କର ତ୍ରିପାଠୀ ସାର୍, ଆମେ 3 ଜଣ ବସିବୁ। ହାଇ ବଜେଟ୍ର ଫିଲ୍ମ କିଟା? ହାଇ ବଜେଟ୍ ମାନେ କେତେଟା ହେଲେ ହାଇ ବଜେଟ୍? ହାଇ ବଜେଟ୍ ମାନେ ଦେଖନ୍ତୁ ବାହାରେ ସୁଟିଂ ଫୁଟିଂ ହୁଏ, ହେବ ଗୀତରେ ଖର୍ଚ୍ଚ ହୁଏ, ହେବ ହେବ। ଗତ ଫିଲ୍ମରେ ବି ହେଇଥିଲା। ମହେଶତା ମ୍ୟାଡ଼ାମ୍ ବହୁତ ଚୁଜି, ବହୁତ କମ୍ ଫିଲ୍ମ କରନ୍ତି। ଯାହା ବି ଫିଲ୍ମ କରନ୍ତି ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳେ। ଭଲ ନା, ମୋ ପାଇଁ ତ ଭଲ ନା। କାହିଁ ଫିଲ୍ମ କରିବା ପାଇଁ କାହିଁ ଚୁଜ୍ କଲେ? ଏତେ ଲାଇନ୍ ଅଛି, ଆପଣ ତ ଅଲଗା ଲାଇନ୍ରେ ଥିବେ। ଫିଲ୍ମ କରିକି ଲସ୍ ଖାଇବା ପାଇଁ କାହିଁ? ଏକ୍ଜାକ୍ଟଲି, ସେଇଟା ବଢ଼ିଆ କୋଶ୍ଚିନ୍ଟା। ଆଜି ମୋ ଝିଅର ଆକ୍ଚୁଆଲି ଜନ୍ମଦିନ, ଆପଣମାନେ ଜାଣନ୍ତି। ମୁଁ ଚାହୁଁନି ମାନେ ମୁଁ କିଛି ଆଗ୍ରେସିଭଲି କିଛି କହେ। ମୁଁ ଏବେ ଆମର ମେ ବି ନେକ୍ସଟ ୱିକ୍ ଆମେ ଆମ ଭିଡ଼ିଓ ରିଲିଜ୍ କରିବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ସେଦିନ ଆମେ ଗପିବା କାହିଁକି ମୁଁ ଆସିଛି, କାହିଁକି ମୋତେ ଭଲ ଲାଗୁଛି ଲସ୍ କରିବାକୁ ପଇସା, ଏସବୁ ଗପିବା ସେତିକିବେଳେ। ଆଜି ମୁଁ ଚାହୁଁନି କିଛି ଗପିବାକୁ। ଝିଅର ଜନ୍ମଦିନ, ବାହାରେ ବର୍ଷା ମଧ୍ୟ ପ୍ରବଳ। କୁହାଯାଏ ଯେ ଗୋଟେ ଝିଅ ଲକ୍ଷ୍ମୀ ଆସିଲା ପରେ ବର୍ଷା। ମୋ ଝିଅ ତ ମୋ ପାଇଁ ଲକ୍ଷ୍ମୀ, ଏଇଟା ସତ। ମୁଁ କୋଟି ହରେଇଲି ଫିଲ୍ମରେ, କେତେ କୋଟି ପାଇଛି ମୁଁ ଜାଣିନି, କିନ୍ତୁ ମୋ ଝିଅକୁ ତ ମୁଁ ପାଇଛି। ଝିଅକୁ ପାଇ କେତେ କୋଟି ପାଇଛନ୍ତି ଆପଣ? ବହୁତ କୋଟି ପାଇଥିବି, ମୁଁ ଆଉ ଗଣିବି ସେଗୁଡ଼ା, ସେ କୋଟିରୁ ତ ଅଧିକା। କୁହନ୍ତି ଯେ ଝିଅ ଜନ୍ମ ହେଲା ପରେ ଗୋଟେ କିଛି ଜଣଙ୍କର ମନ ଶୁଖିଯାଏ, ନା ଗୋଟେ ହେଇଥିଲେ ଭଲ ହେଇଥିଲା। ଆପଣ କେତେ ଖୁସି ହେଉଛନ୍ତି? ମୁଁ ବହୁତ, ମାନେ ଆମର ତ ଡେରି କରି ହେଲା। ଆମେ ଆକ୍ଚୁଆଲି ମୋର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା, ତ ମୁଁ ତ ମୂଳରୁ କହୁଥିଲି ମୋର ଝିଅଟେ ହିଁ ହଉ, ମୋତେ ତ ଭଗବାନ ଦେଲେ ବି। ସାରା ପୃଥିବୀରେ କିଛି ଜଣ ଅଛନ୍ତି ଝିଅ ଘୃଣା କରୁଛନ୍ତି, ସେମାନଙ୍କୁ ଆଜ୍ଞା ଆପଣ ବାର୍ତ୍ତା କ'ଣ ଦେବେ? ଯେଉଁମାନେ ଝିଅ ହେଲେ ଘୃଣା କରୁଛନ୍ତି, ପକେଇ ଦେଉଛନ୍ତି ନେଇକି। ସେମାନେ ଜାଣିନାହାନ୍ତି ନା ଝିଅର କେତେ ଇନଭଲଭମେଣ୍ଟଟା ଗୋଟେ ପୁଅ ଲାଇଫ୍ରେ, ସେ ଜାଣିନାହାନ୍ତି। ଗୋଟେ ମା, ଗୋଟେ ସ୍ତ୍ରୀ, ଝିଅକୁ ଘୃଣା କରୁଛନ୍ତି କିନ୍ତୁ ସୁନ୍ଦର ସ୍ତ୍ରୀ ଖୋଜୁଛନ୍ତି।
ଝିଅକୁ ଘୃଣା କରୁଛନ୍ତି କେତେ ସୁନ୍ଦର ସ୍ତ୍ରୀ ତାହେଲେ ସୁନ୍ଦର ସ୍ତ୍ରୀ କେମିତି ଆସେ ତା ବିଷୟରେ ଯିଏ କରୁଛନ୍ତି ସେ ମଣିଷ ହେଇନଥିବେ ତାହେଲେ ମୁଁ ଆଉ କ'ଣ କହିବି ସମାଜକୁ କ'ଣ ବାର୍ତ୍ତା ଦେବେ ବାର୍ତ୍ତା ଦେବି ଆଗେ ମେ ବି ସେ ସେଇ ଟାଇପ୍ ସଂସ୍ପର୍ଶରେ ଆସିନାହାନ୍ତି ସେ ସମୟ ତାଙ୍କ ପାଖକୁ ଆସିନି ଗୋଟେ ଝିଅର ପରିଚୟ ସେ ପାଇପାରିବେ ଆମେ ଜାଣିଛୁ ଝିଅ କ'ଣ ମୋ ସ୍ତ୍ରୀ ମୋ ମା ମୋ ଝିଅକୁ ମୁଁ ଦେଖି ଆସୁଛି ମୋତେ ତ ଭଲ ଲାଗୁଛି ମୋ ଝିଅ ସେଥିପାଇଁ ତ ମୁଁ ଚାହୁଁଥିଲି ମୋ କୋଳରେ ଗୋଟେ ଝିଅଟେ ଆସେ ଆପଣ ଝିଅକୁ ପାଇକି ଆପଣ ବହୁତ ଖୁସି ବହୁତ ଦର୍ଶକଙ୍କୁ କ'ଣ କହିବେ ଦର୍ଶକଙ୍କୁ କ'ଣ କହିବେ ଦର୍ଶକକୁ କହିବି ଇଣ୍ଡଷ୍ଟ୍ରିର ସିଚୁଏସନ୍ ତ ରିଅଲି ଭଲ ନାହିଁ ଆଉ ଇଣ୍ଡଷ୍ଟ୍ରି ସିଚୁଏସନ୍ ମୁଁ ଚାହୁଁନି ମୋ ଝିଅ ଜନ୍ମଦିନ କିଛି ଆଗ୍ରେସିଭ୍ ହୁଏ ବଟ୍ ଗୋଟେ ଜିନିଷ ତ ମୁଁ କହିବି କାହିଁକି ନା এই ইন্ডস্ট্রির যে সমস্যা আছে তার সমাধান ନାହିଁ এটা ভুল স্টেটমেন্ট সমাধান আনিবা পাই যে মানে বসিଛନ୍ତି সেমানଙ୍କର যোগ্যতা ନାହିଁ ମୁଁ ଆପଣଙ୍କ ସାମ୍ନାରେ କହୁଛି ସେମାନଙ୍କର ଯୋଗ୍ୟତା ନାହିଁ ଆଉ ଏଇଟା ବଜେଇବେ ଆପଣ ଯେଉଁମାନଙ୍କୁ ବସା ଯାଇଛି ପୋଜିସନରେ ଏ ସମସ୍ୟାର ସମାଧାନ କରିବାକୁ ଦୁଇଟି ଲୋକ ମେନଲି ମୁଁ ପଏଣ୍ଟ ଆଉଟ୍ କରୁଛି ସେ ଦୁଇଟାଙ୍କ ପାଖରେ ଯୋଗ୍ୟତା ନାହିଁ